ଓଡ଼ିଶା ବୋର୍ଡ ଇଂଲିଶର ପୋଏମ୍ର ସିଲେକ୍ଟିଭ କୋଶ୍ଚିନ୍, ଦ ବାଲାଡ଼ ଅଫ୍ ଦ ଫାଦର ଗିଲିଗାନର ମୋଷ୍ଟଲି ତିନିଟା ପାଠ ହିଁ ପଢ଼େ ସାଇନ୍ସର, ବାଲାଡ଼ ଅଫ୍ ଦ ଫାଦର ଗିଲିଗାନ, ସାମ୍ ଅଫ୍ ଦ ଲାଇଫ୍ ଆଣ୍ଡ ଡାଫୋଡିଲ୍ସ। ତାର ସିଲେକ୍ଟିଭ କୋଶ୍ଚିନ୍ ଯାକ ଦେଖିପାରୁଥିବେ। ଏଇଟା ସାମ୍ ଅଫ୍ ଦ ଲାଇଫ୍ ଚାପ୍ଟରରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହ୍ୱାଟ୍ ଇଜ୍ ଅ ପୋଏଟ୍ ଅବ୍ଜର୍ଭର ଆନ୍ ଦାଟ୍ ହ୍ୱାଟ୍ ଡୁ ୟୁ ଏକ୍ଜାମ୍ପଲ୍ ଦ ଗ୍ରେଟ୍ ମ୍ୟାନ୍ ହେଲ୍ପ ଏ ପର୍ସନ୍ ଏଟ୍ ଡିଷ୍ଟ୍ରେସ୍। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ହେଉଛି ଡାଫୋଡିଲ୍ସର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏତିକି ଭିତରୁ ହିଁ ଆସିବ, ବାହାରୁ କିଛି ଆସିବନି।